ନମସ୍କାର, ଜୟଗୁରୁ। ମୁଁ ଶ୍ରୀ ଗଜପତି ସ୍ୱାଇଁ, ଆଚାର୍ଯ୍ୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମହିମାଗାଦି, ଜୋରନ୍ଦା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର YouTube channel talent teacher study ସେଣ୍ଟରକୁ। ତେବେ ପିଲାମାନେ, ଆମେ ଆଜି ବିଜ୍ଞାନର ପଢ଼ିବା ପରିପାକ କ୍ରିୟା। ଆଜିର ବିଷୟ ହେଉଛି ପରିପାକ କ୍ରିୟା। ପରିପାକ କ୍ରିୟା। ତେବେ ପିଲାମାନେ, ପାକକ୍ରିୟା କହିଲେ କ'ଣ ବୁଝୁଛ? କିଛି ବୁଝିପାରୁଛ? ପାକକ୍ରିୟା, ଏଇ ପରିପାକଟା ଛାଡ଼ିଦିଅ, କେବଳ ମୁଁ ଆଉ ତମମାନଙ୍କୁ ପଚାରୁଛି ପାକକ୍ରିୟାର ଅର୍ଥ କ'ଣ ବା ଏଇ ପାକକ୍ରିୟାର ଅର୍ଥଟା କ'ଣ? ସେ ପାକକ୍ରିୟା ହେଉଛି କ'ଣ ବା ରୋଷେଇ କ୍ରିୟା। ପାକକ୍ରିୟାକୁ ଆମେ ଆଉ ଗୋଟିଏ ଉପାୟରେ ମଧ୍ୟ ରୋଷେଇ କ୍ରିୟା କୁହାଯାଇପାରେ ବା ରୋଷେଇ କାର୍ଯ୍ୟ କୁହାଯାଇପାରେ। ତେବେ ଏଇ ପରିପାକ କ୍ରିୟା ବା ଏଇ ରୋଷେଇ କାର୍ଯ୍ୟଟା କ'ଣ ହୁଏ? ତେବେ ଏଇ ରୋଷେଇ କାର୍ଯ୍ୟ କ'ଣ? ଆମ ଶରୀରରେ ଗୋଟେ ପରିପାକ କ୍ରିୟା ଚାଲିଥାଏ। ତେବେ ଏହି ପରିପାକ କ୍ରିୟା କାହାକୁ କୁହାଯାଏ, ମୁଁ ଆଗ କହିଦିଏ। ଏହାର ସଂଜ୍ଞା ହେଉଛି, ଆମେ ଖାଉଥିବା ଖାଦ୍ୟ ଆମ ପାଟିରୁ ଆରମ୍ଭ ହୋଇ ପାକସ୍ଥଳୀରେ ଯାଇ ହଜମ ହୁଏ ଏବଂ ଏହା ହଜମ ସରିଲା ପରେ କ୍ଷୁଦ୍ରାନ୍ତକୁ ଯାଏ ଏବଂ କ୍ଷୁଦ୍ରାନ୍ତରେ ବିଭିନ୍ନ ପୋଷକ ଅବଶୋଷଣ ହୋଇ ବୃହଦନ୍ତ୍ରରେ ବିଭିନ୍ନ ଅଜୈବିକ ପଦାର୍ଥ ବୃହଦନ୍ତ୍ରକୁ ଚାଲି ଯାଇଥାଏ। ତେବେ ଏଇ ଯେଉଁ ପାଟିଠୁ ଆରମ୍ଭ କରି କ୍ଷୁଦ୍ରାନ୍ତ ପର୍ଯ୍ୟନ୍ତ ଚାଲିଥିବା ଯେଉଁ କ୍ରିୟାକୁ ଆମେ ସାଧାରଣତଃ ପାକ କ୍ରିୟା କହିଥାଉ। ତେବେ ପିଲାମାନେ, ପାକ କ୍ରିୟା କ'ଣ ବୁଝିବା ପାଇଁ ଟିକେ କଷ୍ଟ ହେଲା କି? ପାକକ୍ରିୟା ହେଉଛି କ'ଣ? ଆମେ ଖାଉଥିବା ଖାଦ୍ୟ ପାଟିଠୁ ଆରମ୍ଭ ହେଲା ଏବଂ ତାହା ହଜମ ହୋଇ କ୍ଷୁଦ୍ରାନ୍ତ ପର୍ଯ୍ୟନ୍ତ ଗଲା। ତେଣୁ ଏଇ ଯେଉଁ ଏଇ ପର୍ଯ୍ୟନ୍ତ ଯେଉଁ କ୍ରିୟାଟା ଚାଲିଲା, ସିଏ ହେଉଛି ପାକକ୍ରିୟା। ତେବେ ଏଇ ପାଟିଠୁ କ୍ଷୁଦ୍ରାନ୍ତ ପର୍ଯ୍ୟନ୍ତ କ'ଣ ଘଟିଲା, ଏବେ ସେଇ ବିଷୟରେ ଆମେ ପଢ଼ିବା। ତେବେ ପିଲାମାନେ, ଟିକେ ଧ୍ୟାନ ଦେଇ ଲକ୍ଷ୍ୟ କର। ମୁଁ ଗୋଟେ ଚିତ୍ର ଦେଖାଉଛି ଆପଣମାନଙ୍କୁ, ଗୋଟେ ଚିତ୍ର ଦେଖେଇବି, ଚିତ୍ରଟା କରିଦେଉଛି, ତାପରେ ବୁଝିବା ପାଇଁ ଆମକୁ ସହଜ ହେବ। ଆଚ୍ଛା ପିଲାମାନେ, ଏଇ ଚିତ୍ରଟିକୁ ଟିକେ ଲକ୍ଷ୍ୟ କର। ଏଇ ଚିତ୍ରରେ ଏହା ହେଉଛି ଆମର କ'ଣ ନା ଇଏ ହେଉଛି ପାଟି। ତେବେ କ'ଣ ହେଉଛି ନା, ଯେତେବେଳେ ଆମେ ଖାଦ୍ୟଟିକୁ ପାଟିରେ ଖାଉଛେ, ଆମେ ଖାଦ୍ୟଟି ପାଟିରେ ଖାଇଲେ, ଖାଇଲା ଫଳରେ କ'ଣ ହେଲା ନା ଖାଦ୍ୟଟା ଆମର ପାଟିକି ଗଲା। ପାଟିକି ଗଲା ପରେ କ'ଣ ହେଲା ନା, ଯେତେବେଳେ ଖାଉଥିବା ଖାଦ୍ୟ ପାଟିକି ଗଲା, ପାଟିକି ଗଲା ପରେ ପାଟିରେ ଆମର ଚର୍ବଣ କ୍ରିୟା ଆରମ୍ଭ ହେଲା। ଚର୍ବଣ କ୍ରିୟା କ'ଣ ନା, ଆମେ ଖାଉଥିବା ଖାଦ୍ୟକୁ ଖଣ୍ଡ ଖଣ୍ଡ ଟିକ୍ ଟିକ୍ କରି ତାହାକୁ ଚୋବାଇଥାଉ। ତେବେ ଏହାକୁ କୁହାଯାଏ ଚର୍ବଣ କ୍ରିୟା। ତେବେ ଆମ ଚର୍ବଣ କ୍ରିୟା ସରିଗଲା। ସରିଗଲା ପରେ ଏ ପାଟିରୁ କ'ଣ ହେଲା? ଚର୍ବଣ କ୍ରିୟା ଆରମ୍ଭ ହେଲା କହିଲି। ପାଟିରୁ ଚର୍ବଣ କ୍ରିୟା ସରିଗଲା ପରେ ସେ କ'ଣ କଲା ନା, ଏଇଠି ଆସିଲା, ଇଏ ହେଉଛି କ'ଣ ନା ଖାଦ୍ୟ ନଳୀ। ତେବେ କ'ଣ କଲା ନା, ସେ ଖାଦ୍ୟ ନଳୀକି ଆସିଲା। ଏବେ ଖାଦ୍ୟ ନଳୀ ବାଟ ଦେଇ ସେ ଯାଇ ଖାଦ୍ୟ ଡାଇରେକ୍ଟ ପାକସ୍ଥଳୀରେ ପହଞ୍ଚିଗଲା। ଯେତେବେଳେ ଖାଦ୍ୟ ପାକସ୍ଥଳୀରେ ପହଞ୍ଚିଗଲା, ତାପରେ କ'ଣ ହେଲା ନା, ଏଇ ପାକସ୍ଥଳୀରେ ପହଞ୍ଚିବା ପରେ ଏଇ ପାକସ୍ଥଳୀରୁ କ'ଣ କଲା ନା, ଏ ଯକୃତ, ଇଏ ହେଉଛି ଯକୃତ, ଶରୀରରେ ଥିବା ପାକସ୍ଥଳୀ ପାଖରେ ଲାଗି ରହିଛି ଯକୃତ ଏବଂ ଅଗ୍ନାଶୟ। ତେବେ କ'ଣ ହେଲା ନା, ଏଇ ପାକସ୍ଥଳୀରେ ଖାଦ୍ୟ ପହଞ୍ଚି ସାରିଲା ପରେ ଯକୃତରୁ ପିତ୍ତରସ ଏବଂ ଅଗ୍ନାଶୟରୁ ହଜମ କ୍ରିୟାର ଏନ୍ଜାଇମ୍, ଯାହା ପର କ୍ଲାସ୍ରେ ତୁମେ ପଢ଼ିପାରିବ, ଏନ୍ଜାଇମ୍ କ'ଣ ହେଲା, କ୍ଷରିତ ହୋଇ ପାକସ୍ଥଳୀରେ ଖାଦ୍ୟ ସହିତ ମିଶିଗଲା, ଯାହାକି ଖାଦ୍ୟକୁ ହଜମ କରିବାରେ ଅଧିକ ସାହାଯ୍ୟ କରେ। ତେବେ ସେ ପାକସ୍ଥଳୀରେ ପହଞ୍ଚିଗଲା ପରେ କ'ଣ ହେଲା ନା ଖାଦ୍ୟର ହଜମ କ୍ରିୟା ଆରମ୍ଭ ହେଲା। ହଜମ କ୍ରିୟାର ଶେଷ ପରେ ସେ କ'ଣ କଲା ନା ଖାଦ୍ୟ ପଠାଇଦେଲା କ୍ଷୁଦ୍ରାନ୍ତ ପାଖକୁ। ତେବେ କ୍ଷୁଦ୍ରାନ୍ତ ପାଖକୁ ଯେତେବେଳେ ଖାଦ୍ୟ, ହଜମ ଖାଦ୍ୟ କ୍ଷୁଦ୍ରାନ୍ତ ପାଖକୁ ପଳେଇଲା, କ୍ଷୁଦ୍ରାନ୍ତରେ କ'ଣ ହେଲା ନା କ୍ଷୁଦ୍ରାନ୍ତରେ ଯାଇ ଖାଦ୍ୟରେ ଥିବା ପୋଷକ ବା ଆମ ଶରୀରକୁ ଯାହା ଦରକାର, ଯାହା ଭିଟାମିନ୍ ଦରକାର, ସେଇ ପୋଷକ କ୍ଷୁଦ୍ରାନ୍ତ ଅବଶୋଷଣ କରି ନେଇ ରକ୍ତରେ ମିଶାଇ ଦେଲା ଏବଂ ଅବଶିଷ୍ଟ, ଯାହାକୁ ଆମେ ବର୍ଜ୍ୟବସ୍ତୁ ବୋଲି କହିଥାଉ, ବା ସେଇ ବର୍ଜ୍ୟବସ୍ତୁ ଗୁଡ଼ିକୁ କ'ଣ କଲା ନା ସେ ବୃହଦନ୍ତ୍ର ପାଖକୁ ପଠାଇଦେଲା। ବର୍ଜ୍ୟବସ୍ତୁକୁ ସେ ବୃହଦନ୍ତ୍ର ପାଖକୁ ପଠାଇଦେଲା ଏବଂ ବୃହଦନ୍ତ୍ର ପାଖରେ ବର୍ଜ୍ୟବସ୍ତୁ କ'ଣ ହେଲା, ସେ ଆସିକି ମଳଦ୍ୱାରରେ ଷ୍ଟୋର ହେଇ ତାହା ସେଇ ମଳଦ୍ୱାର ପଟେ, ସେଇ ବର୍ଜ୍ୟବସ୍ତୁ ମଳଦ୍ୱାର ପଟେ ବାହାରକୁ ବାହାରିଗଲା। ତେବେ ଇଏ ହେଉଛି, ଏଇ ଯେଉଁ କ୍ରିୟା ସବୁ ଘଟିଲା, ଏହାକୁ ଆମେ ପରିପାକ କ୍ରିୟା ବୋଲି କହିଥାଉ। ତେବେ ପାଟିଠୁ ଆରମ୍ଭ ହେଉଥିବା ଖାଦ୍ୟ କ'ଣ ହେଲା? ପାଟିରୁ ଗଲା ଖାଦ୍ୟ ନଳୀ ବାଟ ଦେଇ ପାକସ୍ଥଳୀ ହେଇଗଲା ଏବଂ ପାକସ୍ଥଳୀରେ ଯକୃତରୁ ପିତ୍ତରସ ଏବଂ ଅଗ୍ନାଶୟରୁ ଏନ୍ଜାଇମ୍ କ୍ଷରଣ ହେଲା ପରେ ତାହା ହଜମ କ୍ରିୟା ହେଲା। ହଜମ କ୍ରିୟା ପରେ ଖାଦ୍ୟ କ୍ଷୁଦ୍ରାନ୍ତକୁ ଗଲା ଏବଂ ସେଇ କ୍ଷୁଦ୍ରାନ୍ତରେ କ'ଣ ପୋଷକ ଅବଶୋଷିତ ହୋଇ ଯାହା ବୃହଦନ୍ତ୍ରକୁ ଗଲା, ବୃହଦନ୍ତ୍ରରେ ଥିବା ବର୍ଜ୍ୟବସ୍ତୁ ଆକାରରେ ତାହା ନିଷ୍କାସିତ ହୋଇଗଲା। ତେବେ ଏହି କ୍ରିୟା ଯାହା ଚାଲିଥାଏ, ଏହାକୁ ଆମେ ପରିପାକ କ୍ରିୟା ବୋଲି କହିଥାଉ। ତେବେ ପିଲାମାନେ, ପରିପାକ କ୍ରିୟା କ'ଣ ତୁମେମାନେ ବୁଝିପାରିଥିବ। ତେବେ ମୁଁ ମଧ୍ୟ ସେଇଆ କହିବି, ଯଦି ଆମର ଏ ଭିଡ଼ିଓଟି ତୁମକୁ ଭଲ ଲାଗେ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତଳେ ଥିବା ଲାଲ ବଟନରେ କ୍ଲିକ୍ କରି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଗୁରୁ।